ପିଲାମାନେ ଆଜି ଆମେ ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ ଧାତୁ ଓ ଅଧାତୁର 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚନ୍ସ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ଫାର୍ଷ୍ଟ ଚାପ୍ଟର ଏବଂ ସେକେଣ୍ଡ ଚାପ୍ଟରର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚନ୍ସ ବିଷୟରେ ଆଲୋଚନା କରିସାରିଛୁ। ଯଦି ତୁମେମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକ ଦେଖିନାହୋ ତେବେ ଯଥାଶୀଘ୍ର ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ନିଶ୍ଚୟ ଦେଖିଦେବ। ଏହା ତୁମମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଲାଇକ୍ ଏବଂ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାଉ ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତୃତୀୟ ଅଧ୍ୟାୟ ଧାତୁ ଓ ଅଧାତୁ କ'ଣ ସବୁ ଅବଜେକ୍ଟିଭ କ୍ୱେଶ୍ଚନ୍ସ ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, ଧାତୁର ଚକଚକ୍ କରିବା ଗୁଣକୁ ଡେସ୍ କୁହାଯାଏ। ତ ଧାତୁର ଚକଚକ୍ କରିବା ଗୁଣକୁ କ'ଣ କୁହାଯାଏ? ୟାର ଉତ୍ତର ହୋଇଯିବ ଉଜ୍ଜ୍ୱଳତା ବା ଔଜ୍ଜ୍ୱଲ୍ୟତା କୁହାଯାଏ। କ୍ୱେଶ୍ଚିନ୍ ନମ୍ବର ଟୁ, ଦୁଇ ନମ୍ବର କ୍ୱେଶ୍ଚିନ୍ ଅଛି, 1 କିଲୋମିଟର ଲମ୍ବର ତାର ପାଇଁ 1.5 ଗ୍ରାମ ସୁନା ଆବଶ୍ୟକ। ତ ୟାର ଉତ୍ତର ହୋଇଯିବ 1 କିଲୋମିଟର ଲମ୍ବର ତାର ପାଇଁ 0.5 ଗ୍ରାମ ସୁନା ଆବଶ୍ୟକ, ଅର୍ଥାତ 1 ଗ୍ରାମ ସୁନାରେ 2 କିଲୋମିଟର ଲମ୍ବର ତାର ତିଆରି ହୋଇପାରେ। ତ କ୍ୱେଶ୍ଚିନ୍ ନମ୍ବର ଥ୍ରୀ, ତିନି ନମ୍ବର କ୍ୱେଶ୍ଚିନ୍ ଅଛି, ବିଦ୍ୟୁତ ପରିବହନ କରୁଥିବା ତାର ଉପରେ ଡେସ୍ ପଦାର୍ଥର ଏକ ପ୍ରଲେପନ ଦିଆଯାଏ। ତ ୟାର ଉତ୍ତର ହୋଇଯିବ, ବିଦ୍ୟୁତ ପରିବହନ କରୁଥିବା ତାର ଉପରେ ପଲିଭିନାଇଲ କ୍ଲୋରାଇଡ୍ ବା PVC ପଦାର୍ଥର ଏକ ପ୍ରଲେପନ ଦିଆଯାଏ। କ୍ୱେଶ୍ଚିନ୍ ନମ୍ବର ଫୋର୍, ଚାରି ନମ୍ବର କ୍ୱେଶ୍ଚିନ୍ ଅଛି, ସାଧାରଣ ତାପମାତ୍ରାରେ ଡେସ୍ ଧାତୁ ତରଳ ଅବସ୍ଥାରେ ଦେଖାଯାଏ। ତ ଚାରି ନମ୍ବରର ଉତ୍ତର ହୋଇଯିବ, ସାଧାରଣ ତାପମାତ୍ରାରେ ପାରଦ ଧାତୁ ତରଳ ଅବସ୍ଥାରେ ଦେଖାଯାଏ, ପାରଦ ବା ମର୍କ୍ୟୁରୀ। ତ କ୍ୱେଶ୍ଚିନ୍ ନମ୍ବର ଫାଇଭ, ହୀରା କାର୍ବନର ଏକ ଡେସ୍ ଅଟେ। ତ ୟାର ଉତ୍ତର ହୋଇଯିବ, ହୀରା କାର୍ବନର ଏକ ଅପର ରୂପ ବା ଏଲୋଟ୍ରୋପ୍ କୁହାଯାଏ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର ଛଅ, ଛଅ ନମ୍ବର କ୍ୱେଶ୍ଚିନ୍ ଅଛି, ଡେସ୍ ଓ ଡେସ୍ ଧାତୁ ଦ୍ୱୟକୁ ପାପୁଲିରେ ରଖିଲେ ତରଳିଯିବ। ତ ୟାର ଉତ୍ତର ହୋଇଯିବ, ଗାଲିଲିୟମ୍ ଓ ସିସିୟମ୍। ତ ଗାଲିଲିୟମ୍ ଓ ସିସିୟମ୍ ଦୁଇଟି ଧାତୁକୁ ଆମେ ଯଦି ପାପୁଲିରେ ରଖିବା ତାହେଲେ ତାହା ତରଳିଯିବ। କ୍ୱେଶ୍ଚିନ୍ ନମ୍ବର ସେଭେନ, ସାତ ନମ୍ବର କ୍ୱେଶ୍ଚିନ୍ ଅଛି, ଏଲୁମିନିୟମ୍ ଅକ୍ସାଇଡ଼୍ର ସଙ୍କେତ ଡେସ୍। ୟାର ଉତ୍ତର ହୋଇଯିବ, ଏଲୁମିନିୟମ୍ ଅକ୍ସାଇଡ଼୍ର ସଙ୍କେତ AL2O3। କ୍ୱେଶ୍ଚିନ୍ ନମ୍ବର ଏଇଟ, ଏନୋଡାଇଜିଂ ଡେସ୍ ଧାତୁର ପ୍ରଲେପ ଦେବାର ଏକ ପ୍ରଣାଳୀ। ତ ୟାର ଉତ୍ତର ହୋଇଯିବ, ଏନୋଡାଇଜିଂ ଏଲୁମିନିୟମ୍ ଧାତୁର ପ୍ରଲେପ ଦେବାର ଏକ ପ୍ରଣାଳୀ। କ୍ୱେଶ୍ଚିନ୍ ନମ୍ବର ନାଇନ, ଡେସ୍ ଧାତୁ ଗରମ ଜଳ ସହ ପ୍ରତିକ୍ରିୟା କରେ କିନ୍ତୁ ଥଣ୍ଡା ଜଳ ସହ ଆଦୌ ପ୍ରତିକ୍ରିୟା କରେ ନାହିଁ। ତ ୟାର ଉତ୍ତର ହୋଇଯିବ, ମାଗ୍ନେସିୟମ୍ ଧାତୁ ଗରମ ଜଳ ସହ ପ୍ରତିକ୍ରିୟା କରେ କିନ୍ତୁ ଥଣ୍ଡା ଜଳ ସହ ଆଦୌ ପ୍ରତିକ୍ରିୟା କରେ ନାହିଁ। କ୍ୱେଶ୍ଚିନ୍ ନମ୍ବର ଟେନ୍, ଦଶ ନମ୍ବର କ୍ୱେଶ୍ଚିନ୍ ଅଛି, ଦସ୍ତା ବାମ୍ଫ ସହ ପ୍ରତିକ୍ରିୟା କରି ଡେସ୍ ଗ୍ୟାସ୍ ସୃଷ୍ଟି କରେ। ଦସ୍ତା ବାମ୍ଫ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ତ ୟାର ଉତ୍ତର ହୋଇଯିବ, ହାଇଡ୍ରୋଜେନ୍। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର ଇଲେଭେନ୍, ତ ଏଗାର ନମ୍ବର କ୍ୱେଶ୍ଚିନ୍ ଅଛି, ଡେସ୍ ସୁନା ଓ ପ୍ଲାଟିନମ୍କୁ ମଧ୍ୟ ଦ୍ରବୀଭୂତ କରିପାରେ। ତ ୟାର ଉତ୍ତର ହୋଇଯିବ, ଅମ୍ଳରାଜ ବା ଆକ୍ୱାରେଜିଆ। ଆକ୍ୱାରେଜିଆ ସୁନା ଓ ପ୍ଲାଟିନମ୍କୁ ମଧ୍ୟ ଦ୍ରବୀଭୂତ କରେ। ତ ଏଇଠି କହିବାକୁ ଚାହେଁ, ଅମ୍ଳରାଜ ହେଉଛି ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍ 3:1ର ଏକ ମିଶ୍ରଣ ଅଟେ। ତ ଏହା ଦୁଇଟି ଏସିଡ୍ର ମିଶ୍ରଣ, ଗୋଟେ ହେଲା ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଆଉ ଗୋଟେ ହେଲା ଗାଢ଼ ନାଇଟ୍ରିକ୍ ଏସିଡ୍। ତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ପରିମାଣ ହେଉଛି 3 ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍ର ପରିମାଣ ହେଉଛି 1। ତ 3:1ର ମିଶ୍ରଣରେ ଅମ୍ଳରାଜ ତିଆରି ହୁଏ। ତ କ୍ୱେଶ୍ଚିନ୍ ନମ୍ବର ଟୁଏଲ୍ଭ, ନୋବଲ୍ ଗ୍ୟାସ୍ ଗୁଡ଼ିକର ବାହ୍ୟତମ କକ୍ଷରେ 10ଟି ଇଲେକ୍ଟ୍ରନ୍ ଥାଏ। ତ ପ୍ରତ୍ୟେକ ନୋବଲ୍ ଗ୍ୟାସ୍ ଗୁଡ଼ିକର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ନା ୟାର ଉତ୍ତର ହୋଇଯିବ, 8ଟି ଇଲେକ୍ଟ୍ରନ୍ ଥାଏ। ତ କ୍ୱେଶ୍ଚିନ୍ ନମ୍ବର 13, NaCl-ରେ ଡେସ୍କୁ ଆନାୟନ୍ କୁହାଯାଏ। ତ NaCl-ରେ କାହାକୁ ଆନାୟନ୍ କୁହାଯାଏ? କ୍ଲୋରାଇଡ଼୍କୁ ଆନାୟନ୍ କୁହାଯାଏ, କ୍ଲୋରାଇଡ଼୍ ବା Cl-। କ୍ୱେଶ୍ଚିନ୍ ନମ୍ବର 14, ତ ପ୍ରକୃତିରେ ଭୂତକରୁ ମିଳୁଥିବା ମୌଳିକ ବା ଯୌଗିକକୁ ଡେସ୍ କୁହାଯାଏ। ତ ୟାର ଉତ୍ତର ହେବ, ପ୍ରକୃତିରେ ଭୂତକରୁ ମିଳୁଥିବା ମୌଳିକ ବା ଯୌଗିକକୁ ଖଣିଜ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 15, 15 ନମ୍ବର କ୍ୱେଶ୍ଚିନ୍ ଅଛି, ଖଣିରୁ ବାହାରିଥିବା ଧାତୁପିଣ୍ଡଗୁଡ଼ିକର ଅପଦ୍ରବକୁ ଡେସ୍ କୁହାଯାଏ। ତ ଖଣିରୁ ବାହାରିଥିବା ଧାତୁପିଣ୍ଡଗୁଡ଼ିକର ଅପଦ୍ରବକୁ ଗାଙ୍ଗ ବୋଲି କୁହାଯାଏ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 16, 16 ନମ୍ବର କ୍ୱେଶ୍ଚିନ୍ ଅଛି, ସିନାବାର ଡେସ୍ ଧାତୁର ଏକ ଧାତୁପିଣ୍ଡ। ସିନାବାର କେଉଁ ଧାତୁର ଧାତୁପିଣ୍ଡ? ନା ୟାର ଉତ୍ତର, ମର୍କ୍ୟୁରୀ ବା ପାରଦ। କ୍ୱେଶ୍ଚିନ୍ ନମ୍ବର 17, ସଲଫାଇଡ଼୍ ଧାତୁପିଣ୍ଡକୁ ଅକ୍ସାଇଡ଼୍ରେ ପରିଣତ କରିବା ପ୍ରକ୍ରିୟାକୁ
डैश कहा जाए। सल्फाइड धातु पिंड को ऑक्साइड रे परिणत करने प्रक्रिया को डैश कहा जाए। तो यार उत्तर हो रोस्टिंग कहा जाए। क्वेश्चन नंबर 18 कार्बोनेट धातु पिंड को ऑक्साइड रे परिणत करने प्रक्रिया को डैश कहा जाए। तो 18 नंबर उत्तर हो कार्बोनेट धातु पिंड को ऑक्साइड रे परिणत करने प्रक्रिया को काल्सिनेशन कहा जाए। क्वेश्चन नंबर 19 डैश प्रणाली रे रेड़ धारणा रे संयोग करा जाए। यार उत्तर हो थर्मिट। थर्मिट प्रणाली रे रेल धारणा रे संयोग करा जाए। क्वेश्चन नंबर 20 20 नंबर क्वेश्चन अछि तंबार वैद्युतिक शोधन बेले विशुद्ध तंबा डैश ठारे जमा हुए। तो यार उत्तर हो तंबार वैद्युतिक शोधन बेले विशुद्ध तंबा कैथोड ठारे जमा हुए। तापर देखो क्वेश्चन नंबर 21 21 ने अछि पारदर मिश्र धातु को डैश कहा जाए। तो यार उत्तर हो पारदर मिश्र धातु को आमालगम कहा जाए। क्वेश्चन नंबर 22 ब्रोंज तंबा और डैश रो एक मिश्र धातु अटे। ब्रोंज तंबा और कहार मिश्र धातु ना यार उत्तर हो टीण। तंबा और टीण रो मिश्र धातु हूँ ब्रोंज। क्वेश्चन नंबर 23 डैश को विद्युत तार रो झड़ई बा संयोग रे व्यवहार करा जाए। तो यार उत्तर हो सोल्डर। सोल्डर को विद्युत तार रो झड़ई बा संयोग रे व्यवहार करा जाए। क्वेश्चन नंबर 24 धातुरु अधातु को इलेक्ट्रॉन स्थानांतरण द्वारा सृष्टि होता यौगिक को डैश यौगिक कहा जाए। तो यार उत्तर हो धातुरु अधातु को इलेक्ट्रॉन स्थानांतरण द्वारा सृष्टि होता यौगिक को आयोनिक यौगिक कहा जाए। क्वेश्चन नंबर 25 जो खनिजरु धातु को निष्कासन करवा लाभजनक होता है से ही खनिज को डैश कहा जाए। तो यार उत्तर हो खनिज को ओर बा धातु पिंड कहा जाए। तापर देखो क्वेश्चन नंबर 26 क्वेश्चन नंबर 26 अच्छी सीसा और टीणर मिश्र धातु को डैश कहा जाए। तो यार उत्तर हो सीसा और टीणर मिश्र धातु को सोल्डर कहा जाए। क्वेश्चन नंबर 27 डैश अधातु तरल अवस्था देखा जाए। क्यों अधातु तरल अवस्था देखा जाए ना यार उत्तर हो ब्रोमिन। क्वेश्चन नंबर 28 धातुरु तार बाहर गुण को डैश कहा जाए। तो धातुरु तार बाहर गुण को कौन कहा जाए ना यार उत्तर हो तन्यता। क्वेश्चन नंबर 29 डैश धातु को छुरी रे कटा जाई पारिबो। तो यार उत्तर हो क्यों धातु को छुरी रे कटा जाई पारिबो ना यार उत्तर हो क्षार। क्षार धातु को छुरी रे कटा जाई पारिबो। क्वेश्चन नंबर 30 डैश अधातु हेले मध्य विद्युत सुपरिवाही। तो यार उत्तर हो ग्राफाइट। ग्राफाइट अधातु हेले मध्य विद्युत सुपरिवाही। तो ये थिला आम थर्ड चैप्टर रो 30 ऑब्जेक्टिव टाइप क्वेश्चंस। एथिमध्यरु तुम्हें केतोटी आंसर ठीक दे पारिलो कमेंट बॉक्स रे लिखिबो। वीडियो को अधिक रु अधिक मात्रा रे शेयर कर दियो। आगु को आमे नेक्स्ट टॉपिक रो इंपोर्टेंट ऑब्जेक्टिव क्वेश्चन नहीं आसीबू। तो आज पई एतिकी धन्यवाद।